ସବୁକିଛି ସହି ଯାଉଥିବା ଲୋକ କେବେ ବୋକା ହୋଇ ନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ତେଣୁ ସବୁକିଛି ନିଷ୍ପତ୍ତି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ଯାହା କରିବେ ତାହା ଅପୂରଣୀୟ। ଆମେ ଚାହିଁଲେ କାହାର କ'ଣ ବା କରିପାରିବା? ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ଭଲ ଔଷଧ ହେଉଛି ହସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏସବୁ ନିଃଶୁଳ୍କରେ ମିଳିଥାଏ। ଯଦି ଜଣେ ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ କୁହାଯାଏ, ମୁଁ ତ କହିବି ନାରୀମାନେ ଧୂପକାଠି ସଦୃଶ ହୋଇଥାନ୍ତି, ଯାହା ଭିତରେ ଅଗ୍ନି ଅଛି, ସହନଶୀଳତା ଅଛି, ନମ୍ରତା ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଆଉ ନିଜ ପରିବାରକୁ ସୁଗନ୍ଧିତ କରିଥାନ୍ତି। ସତ ମିଛ ହାଟେ ଦୁଃଖର ସୌଦା, ହୁଏ ବେଶୀ କିଣା ବିକା, ଭାବିଚିନ୍ତି ହାଟେ କିଣିବୁ ସୌଦା, ନତୁବା ଖାଇବୁ ପୋକା। ଜୀବନରେ ଠୋକର ଖାଇବା ଆଉ କଷ୍ଟ ପାଇବା ଖୁବ୍ ଜରୁରୀ, ତେବେ ଯାଇ ମଣିଷ ଚିହ୍ନିବା ଶିଖିବେ। କ୍ରୋଧର ବି ଗୋଟିଏ ଫାଇଦା ଥାଏ, କିଛି ଅସମ୍ଭବକୁ ସମ୍ଭବ କରି ଦେଖାଇଥାଏ। କାହାକୁ ପାଇବା ଆଶାରେ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ, କାହିଁକି ନା ଯିଏ ଭାଗ୍ୟରେ ଅଛି ସମୟ ହେଲେ ସେ ଠିକ୍ ଆସିଯିବ। ଯେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ମନମାଳିନ୍ୟ ନାହିଁ, କୌଣସି ଶତ୍ରୁତା ନାହିଁ, ବାହ୍ୟ ଶତ୍ରୁ ଆମକୁ ଭୟଭୀତ କରିପାରିବେ ନାହିଁ। ଶରୀର ପାଇଁ ମୃତ୍ୟୁ କେବଳ ଥରେ, କିନ୍ତୁ ଭୁଲ କଲାବେଳେ ମଣିଷ ଆତ୍ମାର ବାରମ୍ବାର ମୃତ୍ୟୁ ହୋଇଥାଏ। ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ଫର୍ଦ୍ଦ ଚିରିଯିବ। ଏ ସଂସାରରେ ସବୁଠାରୁ ମୂଲ୍ୟବାନ ଔଷଧ ହେଉଛି ହସ, କାରଣ ଏହା ମନୁଷ୍ୟକୁ ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ କରିଥାଏ। କୌଣସି ଘଟଣାର ମୂଳରେ ନ ପହଞ୍ଚି କେବଳ ଭୁଲ ଅନୁମାନ ଓ ଭ୍ରାନ୍ତ ଧାରଣାର ବଶୀଭୂତ ହୋଇ ସମାଜ ଓ ସମ୍ପର୍କକୁ କ୍ଷତବିକ୍ଷତ କରିବା ଲୋକ ନିତ୍ୟାନ୍ତ ମୂର୍ଖ ବୋଲାଇଥାନ୍ତି।